कमिशनरेट पुलिस निर्वाचन प्रस्तुति कटक रे सातटी विधानसभा निर्वाचन मंडली रे भोटिंग काउंटिंग प्रक्रिया सुरखुरी रे शेष करबा पई प्रस्तुत होईछि ब्लूप्रिंट। मतदान पई 722 टी बूथ थिबा बेले 125 संवेदनशील बूथ रहीछि। किछि अपराधींकु तडीपार करबा पई योजना करा जायथिबा सूचना देछन्ती पुलिस कमिशनर संजीव पंडा। सेबटे 2 लाख रु अधिक नगद टंका जब्त होईछि। 10टी बेआइन बंदूक सीज करीछि पुलिस। 297 गन लाइसेंस पुलिस पाखे जमा होईछि। दफा 110 रे 63 जणंकु गिरफ करा जायथिबा बेले एनबीडब्ल्यू माध्यम रे 283 जणंकु गिरफ करा जायछि। ଏଥିରେ ଆମର ଟୋଟାଲ 7ଟା ଆସେମ୍ବଲି ସେଗମେଣ୍ଟ ରହିଛି। ସେଥିରେ ଟୋଟାଲ 722ଟା ବୁଥ୍ ରହିଛି ଏବଂ ସେଥିରୁ 125ଟା ବୁଥ୍ କ୍ରିଟିକାଲ ରହିଛି। ତେଣୁ କ୍ରିଟିକାଲ ବୁଥ୍ ଗୁଡ଼ାକରେ ଯେଉଁ ଏକ୍ସଟ୍ରା ମେଜର କ'ଣ କ'ଣ ନିଆଯିବ, କେମିତି କଲେ ସେଥିରେ ଷ୍ଟ୍ରାଟେଜି, ସେଇଟା ଆମର ଆଲୋଚନା ହେଇଛି। ଇଲେକ୍ସନ୍ ଆଗରୁ ଆମର ଯେଉଁ ଧରପଗଡ଼ ବା ଏନ୍ଫୋର୍ସମେଣ୍ଟ, ତେଣୁ ଏନ୍ଫୋର୍ସମେଣ୍ଟ ନେଇକି ଆମର ବିସ୍ତୃତ ଆଲୋଚନା ହେଇଛି। ସେଥିରେ ଏପର୍ଯ୍ୟନ୍ତ ଯେଉଁ ଏନ୍ଫୋର୍ସମେଣ୍ଟ ହେଇଛି, ଆମର ଏଇଟା ଇଲେକ୍ସନ୍ ଡିକ୍ଲେୟାର ହେବା ଆଗରୁ ମଧ୍ୟ ଆରମ୍ଭ ହେଇଛି। ତେଣୁ ଲାଷ୍ଟ ଯେଉଁ 3 ମାସ ପାଖାପାଖିରେ ଯେଉଁ ଏନ୍ଫୋର୍ସମେଣ୍ଟ ହେଇଛି, ସେଥିରେ ଆମର ଟୋଟାଲ 2 ଲକ୍ଷ ଟଙ୍କା କ୍ୟାସ୍ ସିଜର୍ ହେଇଛି ଏପର୍ଯ୍ୟନ୍ତ। ଆଉ ଲିକର ପାଖାପାଖି 30 ଲକ୍ଷ ତା'ର ଭାଲ୍ୟୁର ଲିକର, ବୋଥ୍ ଫରେନ୍ ଲିକର ଏବଂ ଆଇଡି ଲିକର ସବୁ ମିଶାଇକି ହେଇଛି। ଏବଂ 178 କିଲୋଗ୍ରାମ ଗଞ୍ଜେଇ ସିଜ୍ ହେଇଛି। 566 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ ହେଇଛି ଏପର୍ଯ୍ୟନ୍ତ। 110 CRPC ଯେଉଁଟା ପ୍ରିଭେଣ୍ଟିଭ ସେକ୍ସନ, ସେଥିରେ 63 ଲୋକଙ୍କ ବିରୁଦ୍ଧରେ 110 ଦିଆଯାଇଛି। ଏତଦ୍ବ୍ୟତ 107ରେ ବାଉଣ୍ଡ ଡାଉନ୍ ପାଇଁ 1332 ଜଣଙ୍କ ନାଁରେ ଦିଆଯାଇଛି ଏବଂ ପର୍ଯ୍ୟାୟକ୍ରମେ ସେମାନଙ୍କୁ ବାଉଣ୍ଡ ଡାଉନ୍ କରାଯାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।